ଆଜି 77ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ରଣପୁର ବ୍ଲକର ବିଡ଼ିଓ ଏବଂ ସମସ୍ତ ଷ୍ଟାଫ୍ଙ୍କ ତରଫରୁ ଆଜିର ପୁଣ୍ୟ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ପତାକା ଉତ୍ତୋଳନ ସମୟରେ ଆମେ ସଂକଳ୍ପ ନେଇଛୁ ଯେ ଆମ ରଣପୁର ବ୍ଲକକୁ ପ୍ରତ୍ୟେକଟି ଉନ୍ନତି କ୍ଷେତ୍ରରେ ଆମେ ଆଗେଇ ନେବୁ ଏବଂ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରି ଏଠି ସରକାରଙ୍କର ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ସର୍ବ ଦୂରତ୍ୱରେ ଥିବା ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବାକୁ ଚେଷ୍ଟା କରୁ।